ବହିଟିର ନାମ ଶ୍ରୀ ନୀଳାଦ୍ରିଶ ଚୌତିଶା। ଏହାର ସମ୍ପାଦନା କରିଥିଲେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ ଏବଂ ଏହାକୁ ସମ୍ପାଦନା କରିଥିବା ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଶ୍ରୀ ନୀଳାଦ୍ରିଶ ଚୌତିଶା ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ସମ୍ପାଦନା କରିଥିବା ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ବିଷୟରେ ଆଲୋଚନା କରିବା। ସାମ୍ପ୍ରତିକ କାଳର ପ୍ରତିଭାବାନ ସାହିତ୍ୟିକ, ଗବେଷକ, ଧୂରିଣ ବକ୍ତା ଭାବରେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଉଭୟ ପାଠକ ଓ ସାହିତ୍ୟ ଜଗତରେ ସୁପରିଚିତ। ସମାଲୋଚନା ତଥା ବିଭିନ୍ନ ଚର୍ଚ୍ଚା ଗ୍ରନ୍ଥର ସେ ସଫଳ ସ୍ରଷ୍ଟା। ଆଲୋଚନା ଭିତରେ ମୌଳିକ ଚିନ୍ତନ, ସମାଲୋଚନା ମଧ୍ୟରେ ଗବେଷକୀୟ ମନ୍ମୟତା, ସର୍ବୋପରି ସାବଲୀଳ ଭାଷାରେ ପାଠକ ବୋଧ୍ୟ ଭାବବେଗ ଧର୍ମୀ ମନନ ଚର୍ଚ୍ଚା ତାଙ୍କ ଲେଖନୀର ଆକର୍ଷଣ ଓ ବୈଶିଷ୍ଟ୍ୟ। ପ୍ରତିଭାବାନ ଏହି ସାରସ୍ୱତ ସାଧକ ନିଜର ନିରଳସ ସାହିତ୍ୟ ସାଧନା ନିମନ୍ତେ ସମ୍ମାନଜନକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଡକ୍ଟର ମହାପାତ୍ର ସମ୍ପ୍ରତି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅଧ୍ୟାପନାରତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଶ୍ରୀ ନୀଳାଦ୍ରିଶ ଚୌତିଶ ସମ୍ପାଦନା ସହିତ ଏଥିରେ ତାଙ୍କର ଆଲୋଚନା ମଧ୍ୟ ସନ୍ନିବେଶିତ ହୋଇଛି। ଏହା ଥିଲା ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଶ୍ରୀ ନୀଳାଦ୍ରିଶ ଚୌତିଶା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଜାତୀୟ ଦେବତା। ସେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନର ପ୍ରାଣକେନ୍ଦ୍ର। ସେ ନୀଳାଚଳ ନାୟକ, ସେ କୋଟି କୈବଲ୍ୟ ନାଥ, ମୁକ୍ତିଦାତା, ପରମ୍ବ୍ରହ୍ମ, ଜଗତର ନାଥ, ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉପଜୀବ୍ୟ କରି ବହୁ ଭଜନ, ଜଣାଣ, ଚୌତିଶା ପ୍ରଭୃତି ରଚନା କରାଯାଇଛି। ଓଡ଼ିଆ ସାହିତ୍ୟରେ ଜଗନ୍ନାଥକୁ କେନ୍ଦ୍ର କରି ବହୁ ଚୌତିଶା ରଚନା କରାଯାଇଛି। ସେଥିମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ କୃତ ନୀଳାଦ୍ରିଶ ଚୌତିଶା ଅନ୍ୟତମ। ଏହା କବିଙ୍କର ଶେଷ ଜୀବନକାଳ ମଧ୍ୟରେ ଲେଖାଯାଇଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନ୍ତିମ କାଳ ଶ୍ରୀକ୍ଷେତ୍ରରେ କଟିଥିଲା। କବି ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରକୁ ଅନେକ ଥର ଯାତ୍ରା କରିଛନ୍ତି, କିନ୍ତୁ ଶେଷ ଜୀବନରେ ସେ ନୀଳାଚଳ ଧାମଠାରେ ଅବସ୍ଥାନ କରୁଥିଲେ। ଶ୍ରୀକ୍ଷେତ୍ର ରହଣି କାଳରେ ଉପେନ୍ଦ୍ର କେଉଁ ମଠରେ ରହୁଥିଲେ ତାହା ସ୍ଥିରୀକୃତ ହୋଇନାହିଁ। କେହି କେହି କହନ୍ତି ଓଡ଼ିଆ ମଠ, କେହି କେହି କୁହନ୍ତି ଭୂମିସର ମଠ, କିନ୍ତୁ ତୃତୀୟ ମତଟି ହେଉଛି ଛାଉଣୀ ମଠ। ଏହି ମତଟି ଗ୍ରହଣଯୋଗ୍ୟ ହୋଇଛି। ସୁତରାଂ ଶ୍ରୀକ୍ଷେତ୍ର ରହଣି କାଳରେ କବି ଉପେନ୍ଦ୍ର ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲେ। ଯଦିଓ ଉପେନ୍ଦ୍ର ଭଞ୍ଜ ରାମ ଉପାସକ ଥିଲେ, ତଥାପି ସେ ଶ୍ରୀଜଗନ୍ନାଥଙ୍କୁ ଅବତାରୀ ପୁରୁଷ ପୂର୍ଣ୍ଣବ୍ରହ୍ମ ଭାବରେ ଗ୍ରହଣ କରିଛନ୍ତି। ଉପେନ୍ଦ୍ର ଥିଲେ ଉଚ୍ଚକୋଟୀର ବୈଷ୍ଣବ କବି। ସେ ଶ୍ରୀଜଗନ୍ନାଥ ତତ୍ତ୍ୱ ଏବଂ ଶ୍ରୀକ୍ଷେତ୍ରର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରାକୁ ଉତ୍ତମ ରୂପେ ଅଧ୍ୟୟନ କରିଥିଲେ। ଉପେନ୍ଦ୍ର ଭଞ୍ଜ ଥିଲେ ଜଗନ୍ନାଥ ପ୍ରାଣ। ଶ୍ରୀ ଜଗନ୍ନାଥଙ୍କଠାରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ଏହି ଭକ୍ତିଭାବାତ୍ମକ ନୀଳାଦ୍ରିଶ ଚୌତିଶା ରଚନା କରି ଯଶସ୍ୱୀ। ଏହା ଏକ ଉଚ୍ଚକୋଟୀର ସର୍ଜନା। ନୀଳାଦ୍ରିଶ ଚୌତିଶାରେ କ୍ଷେତ୍ର ମାହାତ୍ମ୍ୟ ପ୍ରତିପାଦିତ। ଏହା ସହିତ ଏଥିରେ ଗରୁଡ଼ ସ୍ତମ୍ଭ, ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥଙ୍କ ଟାହିଆ, ଶ୍ରୀଜଗନ୍ନାଥଙ୍କ ମୁଖଶ୍ରୀ, ବିମାନ ଓ ମୁଖଶାଳାର ତତ୍ତ୍ୱ, ଧୋକଡ଼ି ଦ୍ୱାର, ନକ୍ଷତ୍ର ଚାନ୍ଦୁଆ, ଅଖଣ୍ଡ ଦୀପ, ପତିତ ପାବନ ବାନା, ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ସାମ୍ୟ ପ୍ରଦର୍ଶନ, ଶ୍ରୀଲୋକନାଥ, ମା ବିମଳା, ଚତୁଷ୍ଟୟ ଋଷି ଆଶ୍ରମ, ଶ୍ରୀଜଗନ୍ନାଥ ହେଉଛି ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ, ଦରିଆ ହନୁମାନ, ଓମକାର ତତ୍ତ୍ୱ, ନିର୍ଗୁଣ ତତ୍ତ୍ୱ ପ୍ରଭୃତି ପ୍ରସଙ୍ଗକୁ କବି ସମ୍ରାଟ ଏଥିରେ ସାର୍ଥକ ଭାବରେ ରୂପାୟନ କରିଛନ୍ତି। ଯଦି ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଶ୍ରୀ ନୀଳାଦ୍ରିଶ ଚୌତିଶା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।